ତାକୁ ଯଦି ସସପେଣ୍ଡ କରୁଛନ୍ତି କି ଟ୍ରାନ୍ସଫର୍ କରୁଛନ୍ତି, ସେ କଥା ସବୁ ବାହାରକୁ ପଳାଇ ଆସିବ, ସେଥିପାଇଁ ସେ ତାକୁ ଟ୍ରାନ୍ସଫର୍ କରୁନାହାନ୍ତି। ତାପରେ ଉପରେ ତାର ହାତ ଅଛି, ସିଏ ସରକାରଙ୍କୁ କିଛି ଇଏ ଦାନ ଦେଉଛି, ସେଇଟା ବନ୍ଦ ହେଇଯିବ ଆଉ ଲୋକ ଲୋଚନକୁ ପଳାଇ ଆସିବ ଯେ ଏସବୁ ସତ କଥା, ସେଇଥିପାଇଁ ତାକୁ ଟ୍ରାନ୍ସଫର୍ କରୁନାହାନ୍ତି। ଆଉ ଏମାନଙ୍କୁ କରୁଛନ୍ତି, ଏମାନଙ୍କ ଦେଇକି ଆମର କ'ଣ ସମ୍ପର୍କ? ଆମର ତ ଦରକାର ମେନ୍ ଥିଲା ବିଦ୍ୟାଭାରତୀ DF, ଏମାନଙ୍କୁ ଆରେଷ୍ଟ କରାଯାଉ ଆଉ କଥା ଯାଇକି ସତ କଥାଟା ବାହାରିବ ବାହାରକୁ। ଏତେ କଥା ହେଲା ପରେ ଯଦି ସରକାର ନ ବୁଝିବ ଆମେ ଆଉ କ'ଣ କରିବୁ? ପୁରା ସମ୍ପୃକ୍ତ ଏଠାରୁ ଜଙ୍ଗଲ ବିଭାଗର ରହିଛି, ତେଣୁ ସେଠାରୁ ସେ ବିକ୍ରମ ଆରୁଖ ତା ଘର ବରହମପୁର, ଏ DF ଘର ବରହମପୁର, ସେ ମମତା ରାଣୀ ଓ ପଣ୍ଡା ତା ଘର ବରହମପୁର, ଏମାନେ ମିଳିତ ଭାବରେ ମୋ ପୁଅ ଗାଡ଼ି ଧରିଥିଲେ, ତେଣୁ ସେ ପଇସା ନିଏନି ତାକୁ ରାସ୍ତାରୁ ହଟେଇବା ପାଇଁ। ଇଏ ମନ୍ତ୍ରୀ ସେ ଭିକେ ପାଣ୍ଡିଆ ଆଙ୍କର ସମସ୍ତଙ୍କର ସମ୍ପୃକ୍ତ ଅଛି ଆଜ୍ଞାରେ, ନିଶ୍ଚିତ ଏଟା ପ୍ରମାଣ। ସେ ପାଞ୍ଚ ଜଣ କଲେ ଜାଣ ଦଫା ଲାଗିଛି, ତାକୁ କ'ଣ ପାଇଁ ନବୀନ ପଟ୍ଟନାୟକ କରୁନି? ଏତେ ତ ସ୍ୱଚ୍ଛ ଦେଖାଉଛି, ମୁଁ ଏକ ନମ୍ବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ପୁରା ଦୁର୍ନୀତି କରୁ ୱାରଣ୍ଟର।